ଅଛି ଆମେ ତାହାକୁ ନ ଫେରି ଆମ ପରିବେଶକୁ ପ୍ରଦୂଷଣ ନ କରି ଆମେ କିଛି କରିପାରିବା। ଭାବନ୍ତୁ କୋଉ ଦିନ ନା ଖରା ହଉଛି ନା ୱିଣ୍ଡ ହଉଛି ବର୍ଷା ହଉଛି ହେଲେ ଆମେ ଯୋଉ ରୁଫରେ ଆମର ଯୋଉ ବର୍ଷା ପାଣି ଜମା ହେଇକି ବେଷ୍ଟ ଯାଉଛି ସେଟାକୁ ଆମେ ଗୋଟେ ୱିଣ୍ଡ ଟର୍ବାଇନ୍ ଜମା କରିଲେ ଆମ ଘରରେ ଲାଇଟ୍ ପ୍ରଡକ୍ସନ ହେଇପାରେ। ଏହାଦ୍ୱାରା ଆମେ ଯୋଉ ବି ୱେଦର ଥାଉ ତାର କମ୍ପ୍ଲିଟ୍ ୟୁଟିଲାଇଜେସନ କରିପାରିବା ଏବଂ ଆମର ଯୋଉ ଇଲେକ୍ଟ୍ରିସିଟି ଅଛି ତାକୁ ଆମର ଯୋଉ ଏନର୍ଜି ରିକ୍ୱାରମେଣ୍ଟ ଅଛି ତାକୁ କରିପାରିବା। ରିଜର୍ଭେଟିଭ କଣ ଦିଆଯାଇଛି ସଂରକ୍ଷଣ କରିବା ପାଇଁ ଏଇଟା କଣ ଦିଆଯାଇଛି ସବୁ? এটা হচ্ছে কি মুগ ডালি ମୁଗ ଡାଲି ଯେ ଏଇ ଯୋଉ ଦିଆଯାଇଛି ଏଇଟା କଣ ରଖିକିନା ଆମ ଚାଉଳ ନଷ୍ଟ ହେବ ନାହିଁ, ପୋକ ହେବେନି ପୋକ ହେବ ନାହିଁ, ସେଥିପାଇଁ ଆମେ ସେଟା ବାଲିରେ ଯେମିତିନା ଆମେ ରଖିବା ବହୁତ ଦିନ ଧରି ଶସ୍ୟ ଖାଦ୍ୟ ଶସ୍ୟ ସଂରକ୍ଷଣ ହେଇକି ରହିବ। ରହିବା।